ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ତଳିଗଡ଼ା ବଡ଼ ଦୁର୍ଘଟଣା ରାୟଗଡ଼ାର ମୁନିଗୁଡ଼ା ଷ୍ଟେସନ୍ ନିକଟରେ ଅଳ୍ପକେ ବର୍ତ୍ତିଗଲା ବିଶାଖାପାଟନମ୍ କୋର୍ବା ଏକ୍ସପ୍ରେସ୍ ଟ୍ରେନ୍ ଟ୍ରାକ୍ଟି ଭାଙ୍ଗି ଯାଇଥିବା ନେଇ ସୂଚନା ଦେଇଥିଲେ ଗ୍ୟାଙ୍ଗମ୍ୟାନ୍ ଫଳରେ ବହୁ ପୂର୍ବରୁ ଟ୍ରେନ୍କୁ ଅଟକାଇଥିଲେ ଲୋକୋ ପାଇଲଟ୍ ଘଟଣା ସମ୍ପର୍କରେ ଆଲର୍ଟ କରିଥିବା ଗ୍ୟାଙ୍ଗମ୍ୟାନ୍ ଡ୍ରାଇଭର ଏବଂ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କୁ ପୁରସ୍କୃତ କରିବାକୁ ଘୋଷଣା କରିଛି ରେଳବାଇ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିଶାଖାପାଟନମ୍ କୋର୍ବା ଏକ୍ସପ୍ରେସ୍ ଗ୍ୟାଙ୍ଗମ୍ୟାନ୍ଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ ବିଶାଖାପାଟନମ୍ କୋର୍ବା ଏକ୍ସପ୍ରେସ୍କୁ ସୋମବାର ରାତିରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଷ୍ଟେସନ୍ ନିକଟରେ ରେଡ୍ ସିଗ୍ନାଲ୍ ଦେଖାଇଥିଲେ ଗ୍ୟାଙ୍ଗମ୍ୟାନ୍ କାରଣ ଥିଲା ଡାଉନ୍ ଲାଇନ୍ର 289/1213 ନମ୍ବର ନିକଟରେ ଟ୍ରାକ୍ଟି ଅଲଗା ହୋଇଯାଇଥିଲା ରେଳବାଇ ଇଞ୍ଜିନିୟରଙ୍କ ଦ୍ୱାରା ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା କାମ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିବା କହିଛନ୍ତି ଷ୍ଟେସନ୍ ମାଷ୍ଟର ରେଳ ଧାରଣାରେ ଫାଟ ଥିବା ସମ୍ପର୍କରେ ସୂଚନା ଦେଇଥିବା ଓ ଠିକଣା ସମୟରେ ପଦକ୍ଷେପ ଗ୍ରହଣ କରିଥିବା 3 ରେଳ କର୍ମଚାରୀଙ୍କୁ ପୁରସ୍କୃତ କରାଯିବ ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍ ଲାଇନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା ଯାହାଫଳରେ ଆମେ ଖବର ବି ପାଇଯାଇଥିଲୁ ଏବଂ ଇଞ୍ଜିନିୟର ମାନଙ୍କୁ ସବୁ ଖବର ଦିଆଯାଇଥିଲା ଏଠୁ କିଛି ଇଞ୍ଜିନିୟର ଯେବେ ଯାଇଥିଲେ ବିଷମକଟକରୁ କିଛି ଇଞ୍ଜିନିୟର ଆସିଲେ ଷ୍ଟାଫ୍ ବି ଆସିଲେ ସେମାନେ ଠିକ୍ଠାକ୍ କଲା ପରେ ଲିଙ୍କ୍ ପାସ୍ ହେଲା ପ୍ରାୟ ଘଣ୍ଟେ ଖଣ୍ଡେ ଡିଟେନ୍ ହେଇଛି ଲିଙ୍କ୍ ଏଇ ଧେଣ୍ଡୁରା ଗେଟ୍ ପାଖାପାଖି ଧେଣ୍ଡୁରା ଗେଟ୍ ପରେ ଟିକେ ଡ୍ରାଇଭର ଆସିଷ୍ଟାଣ୍ଟ ଡ୍ରାଇଭର ଅର୍ ଗ୍ୟାଙ୍ଗମ୍ୟାନ୍ जो पेट्रोलिंग गैंगमैन था उन तीनों को हम लोग कल अवार्ड भी दे रहे हैं क्योंकि जो सिस्टम के हिसाब से जो कार्य होना था वो बिल्कुल सही डिटेक्शन भी हुआ और उसमें जो अटेंड भी करना था वो भी सही तरीके से हो गया टलीगला दुर्घटना किंतु आशंका रे ट्रेन रे निजो को असुरक्षित मणुछंती यात्री विशेष कर रायगड़ा जिला रो किछ स्टेशन विशाखापट्टनम और संबलपुर डिविजन रे आस्थवारु बारंबार एपरि दुर्घटना घटुतिबा नजर को आसीछि 2017 ଜାନୁଆରୀ 21ରେ କୁନେରୁ ନିକଟରେ ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 40 ଜଣଙ୍କ ମୃତ୍ୟୁ ହୋଇଥିଲା ସେହିପରି 2016 ଅକ୍ଟୋବର 10 ତାରିଖରେ ଭାଲୁମାସ୍କା ନିକଟରେ ଲାଇନ୍ଚ୍ୟୁତ ହୋଇଥିଲା ମାଲବାହୀ ଟ୍ରେନ୍ 2017 ଅଗଷ୍ଟ 13 ତାରିଖରେ ରାୟଗଡ଼ା ଷ୍ଟେସନ୍ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଥିବା ବେଳେ ସେପ୍ଟେମ୍ବର 3ରେ ଜେମାଦେଇ ପେଣ୍ଠ ଷ୍ଟେସନ୍ ନିକଟରେ ବୋକାରୋ ଏଲ୍ଏପି ଏକ୍ସପ୍ରେସ୍ରୁ ଚଳନ୍ତା ଇଞ୍ଜିନ୍ ଅଲଗା ହୋଇଯାଇଥିଲା ରାୟଗଡ଼ା ଡିଭିଜନରେ ବାରମ୍ବାର ଗୋଟେ ଆକ୍ସିଡେଣ୍ଟର ପରିସ୍ଥିତି ଉପୁଜୁଛି ଆମର ଯେଉଁ କୋର୍ବା ଏକ୍ସପ୍ରେସ୍ ମୁନିଗୁଡ଼ା ପାଖରେ ଯେଉଁ ଅଳ୍ପକେ ବର୍ତ୍ତି ଯାଇଛି ଦୁର୍ଘଟଣା ହେବାରୁ ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯାତ୍ରୀମାନଙ୍କ ପାଇଁ ବୋଲି ଯାତ୍ରୀ ସହରେ ଆମକୁ ବେଶୀ ଡର ଲାଗୁଛି କ'ଣ ମାନେ 2 ମାସ ତଳେ ଆମର ଭୁବନେଶ୍ୱର ଯିବାଟା କୁନେ ବାର ଆକ୍ସିଡେଣ୍ଟ ହେଇଛି ହୀରାଖଣ୍ଡରେ ପ୍ରାୟ 30-40 ଲୋକ ମରିଯାଇଛନ୍ତି ରେଲୱେ ବାଲା ପଇସା ନେଉଛନ୍ତି ଆମକୁ ସୁରକ୍ଷା ସମାନ ମିଳିପାରୁନି ଥରେ କି 2 ଥର ନୁହେଁ ଅନେକ ଥର ଘଟିଛି ଟ୍ରେନ୍ ଦୁର୍ଘଟଣା ହେଲେ ସତର୍କତା ନେଇ କୌଣସି ବ୍ୟବସ୍ଥା କରିନାହାନ୍ତି ରେଳବାଇ କର୍ତ୍ତୃପକ୍ଷ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ରାୟଗଡ଼ାରୁ ନିରଞ୍ଜନ ପାଳ ଇଟିଭି ନ୍ୟୁଜ୍